ହ୍ୟାଲୋ ହାଇ ଫ୍ରେଣ୍ଡ, ମୁଁ ସାଜନ, ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଯାହାର ନାମ ଡିଏସ୍ ବ୍ଲଗ୍। ମୁଁ ବହୁତ ଦିନ ହେଲାଣି ବ୍ଲଗ୍ସ କରିନଥିଲି, ବହୁତ ଅସୁବିଧା ଥିବାରୁ। ଆଜି ମୁଁ ବନାଉଛି ଆମ ଗାଁର ଅଗ୍ନି ପୁନେଇ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୋତେ ସପୋର୍ଟ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଏଥରକ ମୁଁ ବ୍ଲଗ୍ସ ବନେଇ ଆପଣମାନଙ୍କୁ ଦେଖେଇବି। ଏଇ ପୁନେଇର ମହତ୍ତ୍ୱ ବି ଜଣେଇବି। ଅଗିରା ପୁନେଇ ବହୁ ଆନନ୍ଦ ବିଳାସରେ ଆମର ଏଇଠି ପାଳନ କରାଯାଏ। ବହୁତ ସଂଖ୍ୟାରେ ଆମ ଗାଁ ଲୋକ ସପୋର୍ଟ କରିଥାନ୍ତି ଆଉ ପୁନେଇକି ପାଳିବା ପାଇଁ ସମସ୍ତେ ଆସି ଏଇଠି ଏକତ୍ରିତ ହେଇଥାନ୍ତି। ଗାଁରେ ସବୁ ସମସ୍ତେ ଟିକେ ଡେରିରେ ଆସିଥିବାରୁ ଆମେ ଦୁଇ ଜଣ ଶୀଘ୍ର ଆସି ଏଇଠି କରୁଛୁ। ଦେଖୁଥିବେ, ଏଇଟା ହେଉଛି ଆମ ମନ୍ଦିର, ହନୁମାନ ମନ୍ଦିର, ଯେଉଁଠି ଆମେ ଭଜନ କୀର୍ତ୍ତନ ବି କରିଥାଉ ସନ୍ଧ୍ୟାବେଳେ। ଆଉ ଏଇଟା ହେଉଛି ଆମ ଗାଁ ପ୍ରଥମ ମୁଣ୍ଡ। ପ୍ରଥମ ମୁଣ୍ଡରେ ଅଗ୍ନି ଉତ୍ସବ ହୁଏ। ଏଇ ଅଗ୍ନି ଉତ୍ସବ ସରିଲା ପରେ ଯାହାର ଚାଳ ଘର ଥାଏ, ସେ ଛୁଆଣି କରାଯାଏ। ତ ବହୁ ଜାକଜମକରେ ଆମର ପାଳନ କରାଯାଏ। ବହୁ ଭୋଗରାଗ ହୋଇଥାଏ। ନନା ଆସନ୍ତି, ପୂଜା କରିକି ଯାଆନ୍ତି। ଭୋଗ ହୋଇଥାଏ, ଗାଁ ଗ୍ରାମବାସୀ ସବୁ ପାଇଥାନ୍ତି। ଆର ବେଶୀ ବିଶେଷତ୍ୱ ହେଉଛି ଆମ ଯେଉଁ ଆଳୁ, ବାଇଗଣ ୟା ଦେହରେ ପୋଡ଼ି ପୋଡ଼ା ହୋଇଥାଏ। ୟାକୁ ଖାଇଲେ ଆପଣଙ୍କର ଦେହର ସବୁ ରୋଗ ବୈରାଗ ଦୂରେଇ ଯାଇଥାଏ। ଆଉ ତାକୁ ବହୁତ ଲୋକ ନଡ଼ିଆ, ବାଇଗଣ, ଆଳୁ ଆ ଦେହରେ ଅଗ୍ନିରେ ପକେଇଥାନ୍ତି ଆଉ ଆକୁ ନେଇକି ଘରେ ଖାଇଥାନ୍ତି ମଧ୍ୟ।